ଶୁଭ ଅପରାହ୍ନ ପିଲାମାନେ ହସଖେଳ ପ୍ରଥମ ଭାଗ ବହି ବାହାରକର ପ୍ରଥମ ଭାଗ ବହିର ପାଠ 6 ଆମେ ଆଜି ପଢ଼ିବା। ପାଠ 6ରେ ଗୋଟେ ସୁନ୍ଦର ଗୀତଟିଏ ଅଛି। ଗୀତଟିର ନାଁ ହେଲା କହିଲ ଦେଖି। ଦେଖ ପିଲାମାନେ, ଅଜା ଦାଣ୍ଡ ପିଣ୍ଡାରେ ବସିଛନ୍ତି, ତାଙ୍କ ଦି ନାତୁଣୀ ରିମା ସୀମାକୁ ଦେଖି ତାଙ୍କ ପାଖକୁ ଡାକି ବସାଇଛନ୍ତି। ରିମା ସୀମାଙ୍କୁ ପାଖରେ ବସାଇ ତାଙ୍କୁ କିଛି ପ୍ରଶ୍ନ ପଚାରୁଛନ୍ତି। ଦେଖିବା ଅଜା କ'ଣ କହୁଛନ୍ତି। ଅଜା କହୁଛନ୍ତି, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରିମା ସୀମା ମୋର ପୁଅର ଝିଅ, ରିମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ, କ'ଣ କହି ମୋତେ ଡାକିବେ କହ। ଜେଜେଙ୍କର ପାକୁଆ ପାଟି କେମିତି ହେଲା, ଜେଜେଙ୍କ ପାଟିରୁ ଦାନ୍ତ ମୂଷା ନେଇଗଲା, ନୁହେଁ କି ପିଲାମାନେ? ଆଚ୍ଛା ପିଲାମାନେ, ତୁମ ଦାନ୍ତ ମୂଷା ନେଇଛି? ମୂଷା ନେଲା ପରେ ପୁଣି ଦାନ୍ତ ଉଠିଛି ନା? ହଁ, ଦାନ୍ତ ତୁମର ମୂଷା ନେଲା ପରେ ଉଠି, କିନ୍ତୁ ଜେଜେଙ୍କର ଦାନ୍ତ ମୂଷା ନେଇଯାଇଛି, ଆଉ ଦାନ୍ତ ଦେଇନି, ସେଥିପାଇଁ ଅଜାଙ୍କ ପାଟି ପାକୁଆ ହେଇଯାଇଛି। ଅଜା କହୁଛନ୍ତି ରିମା ସୀମାଙ୍କୁ, ତମେ ଦୁଇ ଜଣ ମୋ ପୁଅର ଝିଅ, ତାହେଲେ ତମେ ଦୁଇ ଜଣ ମୋତେ କ'ଣ ଡାକିବ? ସେମାନେ ଦୁଇ ଜଣ କ'ଣ ଡାକିବେ? ଜେଜେ ଡାକିବେ, ନୁହେଁ? ତମେମାନେ ତମ ବାପାଙ୍କର ବାପାଙ୍କୁ କ'ଣ ଡାକ? ଜେଜେ ଡାକ ନା? ତମେମାନେ ତମ ଜେଜେଙ୍କର ପୁଅର ପୁଅ ଝିଅ, ଆଉ ତମେ ଜେଜେଙ୍କର ନାତି ନାତୁଣୀ। ଜେଜେ ଡାକି ଦେଲେ ରିମା ସୀମାଙ୍କୁ, କଥାଏ ପଚାରେ ଆସ ତୁମକୁ। ଜେଜେ ଡାକି ଦେଲେ ରିମା ସୀମାଙ୍କୁ, କଥାଏ ପଚାରେ ଆସ ତୁମକୁ। ଧରମା ତୁମର ବାପାର ଭାଇ, ଧରମା ତୁମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ, ତାକୁ କ'ଣ ଡାକ ଦିଅ ବତାଇ। ଆଚ୍ଛା, ତାହେଲେ ଧରମା ହେଉଛି ରିମା ସୀମାଙ୍କର ବାପାଙ୍କ ଭାଇ, ନୁହେଁ? ତାହେଲେ ରିମା ସୀମା ଧରମାକୁ କ'ଣ ଡାକିବେ? ଦାଦା କିମ୍ବା କାକା ଡାକିବେ, ନୁହେଁ କି? ଯଦି ଧରମା ତାଙ୍କ ବାପାଙ୍କର ବଡ଼ ଭାଇ ହେଇଥାନ୍ତେ, ତାହେଲେ କ'ଣ ଡାକିଥାନ୍ତେ? ବଡ଼ ବାପା ଡାକିଥାନ୍ତେ। ତମେମାନେ ତମ ବାପାଙ୍କର ଭାଇଙ୍କୁ କ'ଣ ଡାକ? ବାପାଙ୍କ ବଡ଼ ଭାଇଙ୍କୁ ବଡ଼ ବାପା ଡାକ, ସାନ ଭାଇଙ୍କୁ ଦାଦା କିମ୍ବା କାକା ଡାକ, ନୁହେଁ କି? ଜେଜେ ଡାକି ଦେଲେ ପୁଣି ପାଖକୁ, ଜନ୍ମ ଦେଇଛି ଯିଏ ତୁମକୁ। ଜେଜେ ଡାକି ଦେଲେ ପୁଣି ପାଖକୁ, ଜନ୍ମ ଦେଇଛି ଯିଏ ତୁମକୁ। କ'ଣ କହି ତୁମେ ତାହାକୁ ଡାକ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ, ଯିଏ ଜାଣ ଆଗ ହାତଟି ଟେକ। ଆଚ୍ଛା ପିଲାମାନେ, ତୁମକୁ ଯିଏ ଜନ୍ମ ଦେଇଛି, ତୁମେ ତାକୁ କ'ଣ ଡାକ? ମାଆ ଡାକ, ନୁହେଁ କି? ମାଆ ଆମର ଅତି ପ୍ରିୟ, ଅତି ନିଜର, ତୁମମାନଙ୍କର ବି ଅତି ପ୍ରିୟ ନା? ଜେଜେ ରିମା ସୀମାଙ୍କୁ ପଚାରୁଛନ୍ତି, ଯିଏ ରିମା ସୀମାଙ୍କୁ ଜନ୍ମ ଦେଇଛନ୍ତି ବା ରିମା ସୀମା ଯାହାଙ୍କ ଝିଅ, ରିମା ସୀମା ତାଙ୍କୁ କ'ଣ ଡାକିବେ? ମାଆ ଡାକିବେ, ନୁହେଁ କି? ମାଆର ଭଉଣୀ ମାଆର ଭାଇ, ଡାକ ତୁମେ ତାଙ୍କୁ କ'ଣ କହି। ମାଆର ଭଉଣୀ ମାଆର ଭାଇ, ଡାକ ତୁମେ ତାଙ୍କୁ କ'ଣ କହି। ଆଚ୍ଛା ପିଲାମାନେ, ତୁମମାନେ କେବେ ମାମୁଁ ଘର ଯାଇଛ? ମାମୁଁ ଘରେ ତୁମ ମାଆଙ୍କର ଭାଇ ଆଉ ଭଉଣୀ ଥିବେ, ତୁମେ ମାଆଙ୍କ ଭାଇଙ୍କୁ କ'ଣ ଡାକ? ମାମୁଁ ଡାକ, ନୁହେଁ? ଆଉ ମାଆଙ୍କ ଭଉଣୀଙ୍କୁ ମାଉସୀ ଡାକୁଥିବ। ସେହିପରି
ରିମା ସୀମା ତାଙ୍କ ମାଆଙ୍କ ଭଉଣୀଙ୍କୁ ମାଉସୀ ଡାକିବେ, ଆଉ ତାଙ୍କ ମାଆଙ୍କ ଭାଇଙ୍କୁ ମାମୁଁ ଡାକିବେ। ତାଙ୍କ ବାପା ମାଆ ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ଆଚ୍ଛା, ତୁମ ମାଆଙ୍କ ବାପା ମାଆ ବା ତୁମ ମାମୁଁ ଆଉ ମାଉସୀଙ୍କ ବାପା ମାଆ ତୁମର କ'ଣ ହେବେ? ତୁମ ମାଆଙ୍କ ବାପା ତୁମର ଅଜା ହେବେ, ଆଉ ମାଆ ତୁମର ଆଈ ହେବେ। ନାଇଁ, ସେହିପରି ରିମା ସୀମାଙ୍କ ମାଆଙ୍କ ବାପା ରିମା ସୀମାଙ୍କର ଅଜା ହେବେ, ଆଉ ରିମା ସୀମାଙ୍କର ମାଆଙ୍କ ମାଆ ରିମା ସୀମାଙ୍କର ଆଈ ହେବେ। ଅଜାଙ୍କର ବି ପାକୁଆ ପାଟି, ଆଉ ମୁଣ୍ଡରେ ଥାଏ କ'ଣ ଧଳା ଧଳା ଚୁଟି, ଆଉ ବଙ୍କୁଳି ବାଡ଼ି ବି ସେ ଧରିଥାନ୍ତି। ନାଇଁ, ଆଚ୍ଛା, ଆମେ ଏଥର ସବୁ ଜାଣିଲେ। କ'ଣ ଜାଣିଲେ? ଆମ ବାପାଙ୍କର ବାପାଙ୍କୁ ଡାକିବା ଜେଜେବାପା, ବାପାଙ୍କର ମାଆଙ୍କୁ ଡାକିବା ଜେଜେମା, ବାପାଙ୍କର ସାନ ଭାଇଙ୍କୁ ଡାକିବା ଦାଦା, ବାପାଙ୍କର ବଡ଼ ଭାଇଙ୍କୁ ବଡ଼ ବାପା, ଆଉ ବାପାଙ୍କର ଭଉଣୀଙ୍କୁ କ'ଣ ଡାକିବା? ପିଉସୀ ଡାକିବା। ସେହିପରି ମାଆଙ୍କ ମାଆଙ୍କୁ ଡାକିବା ଆଈ, ମାଆଙ୍କର ବାପାଙ୍କୁ ଡାକିବା ଅଜା, ମାଆଙ୍କ ଭାଇଙ୍କୁ ଡାକିବା ମାମୁଁ, ଆଉ ମାଆଙ୍କ ଭଉଣୀଙ୍କୁ ଡାକିବା ମାଉସୀ। ସମସ୍ତେ ସବୁ ଜାଣିଲେ। ଏଥରକ ତୁମେମାନେ ଏ ଗୀତଟିକୁ ଭଲ ଭାବରେ ମନେ ରଖିବ, ଆଉ ଯେଉଁମାନେ ଯାହାକୁ ଜାଣିନ ସମସ୍ତଙ୍କୁ ମନେ ରଖିବ କି ଆମର କ'ଣ ହେବେ, ହେଲା କି?